ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଶୁଭ ସନ୍ଧ୍ୟାରେ ଆପଣମାନଙ୍କ ପାଖକୁ କିଛି ଦୁଃଖ ବିଷୟ ଜଣାଇବା ପାଇଁ ଚାହୁଁଛି। ତ ମୁଁ କିଛି ଦିନ ପୂର୍ବରୁ ମୋ ୟୁଟ୍ୟୁବରେ ତ ସବସ୍କ୍ରାଇବର ଥିଲେ 1.11K subscriber। ତ କାଲି ଦେଖିଲା ବେଳକୁ 9.52 ହେଇଯାଇଛନ୍ତି। କିନ୍ତୁ ଆଜି ସକାଳେ ଦେଖିଲା ବେଳକୁ ସେଇ ଚ୍ୟାନେଲରେ ଯିଏକି ମୋର ହେଇଛନ୍ତି 104। ତ ମୁଁ ଜାଣିନି କାହିଁକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ହେଉଛି। ତ ଆପଣମାନେ ଯଦି ଭଲ ଭଲ ସଲ୍ୟୁସନ୍ ଅଛି, ତ କେମିତି ହେଉଛି, କ'ଣ ହେଉଛି, ମୁଁ ସେ ଚ୍ୟାନେଲ୍ ବିଷୟରେ ଜାଣିନାହିଁ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବେ, ସୁନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ କାହିଁକି। ମାନେ ମାନେ କିଛି ମୁହୂର୍ତ୍ତ ପାଇଁ ବହୁତ ଖୁସି ହେଇଗଲି କି ନା, ମୋର ଏତେ ଏତେ ଗୁଡ଼ାଏ ସବସ୍କ୍ରାଇବର ହେଇଗଲେ। କିନ୍ତୁ 2 ଦିନ ପରେ ପୁଣି ମନ ଦୁଃଖ, କ'ଣ କରିବି କିଛି ବୁଝିପାରୁନାହିଁ। ତ ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଥାଏ ତ ମୋତେ କହିଦେବେ। ଆଉ ଯେଉଁମାନେ ବି ଏମିତି ୟୁଟ୍ୟୁବ୍ ଖୋଲିକି ମୁଁ ଗୋଟେ ଏନ୍ଜୟ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେଇଟା ହେଇପାରୁନାହିଁ। ତ କାହିଁକି ମୁଁ ଭାବୁଛି କି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି ଆଉ ଭଲ ଭଲ ଦର୍ଶନୀୟ ସ୍ଥାନ, ଯେମିତି ବ୍ଲଗ୍ ଭିଡ଼ିଓ ଯେଉଁଗୁଡ଼ା ଦେଖେଇବା କଥା, ତ ସେଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖାଯାଉ ଆଗକୁ କ'ଣ କରାଯାଇପାରିବ। କିନ୍ତୁ ଭାଇ, ଆପଣମାନଙ୍କ ପାଖକୁ ଗୋଟେ ରିକ୍ୱେଷ୍ଟ ରହିଲା। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଗ୍ରୋ କରିବ? ଫାଷ୍ଟ କଥା ତ ଗ୍ରୋ କରିଥିଲା, କିନ୍ତୁ ଏବେ ସବସ୍କ୍ରାଇବର 104। ତ 1.11K subscriber ଥାଇକି ଆଜି ମୁଁ ବହୁତ ଦୁଃଖିତ। କାହିଁକି ଏମିତି ହେଉଛି, ମୁଁ କିଛି ବୁଝିପାରୁନି। ଆପଣମାନେ ମୋତେ ଜଣାଇଦେବେ।